ହେଉଛି ଭାନୁମତୀର ପେଡି, ରାଜ୍ୟ ସମବାୟ ବିଭାଗରେ ବଡ଼ କେଳେଙ୍କାରୀ। ସମବାୟ ଜମାକାରୀଙ୍କ ଯନ୍ତ୍ରଣା ଆଠଗଡ଼ ଡେଇଁ ଏବେ ପହଞ୍ଚିଛି ନୟାଗଡ଼। ସେଠି 2 କୋଟି ଆଉ ଏଠି 6 କୋଟିର ଘୋଟାଲା। ଆଠଗଡ଼ ଗୁଡ଼ିରଝାଟିଆ ଧୈପୁର ଆଉ ଏବେ ଜିଲ୍ଲା ଡେଇଁ ସମବାୟ ଦୁର୍ନୀତି ଚେର ଯାଇ ପହଞ୍ଚିଛି ନୟାଗଡ଼ର ଓଡ଼ଗାଁ ସମବାୟ ବ୍ୟାଙ୍କରେ। ଓଡ଼ଗାଁ ସମବାୟ ବ୍ୟାଙ୍କ ଅଧୀନ କୁରାଳ ସମବାୟ ସମିତିରେ ଟଙ୍କା ରଖିଥିଲେ ଶହ ଶହ ଜମାକାରୀ, ହେଲେ ମୁଣ୍ଡ ଝାଳ ତୁଣ୍ଡେ ମାରି ନିଜ କଷ୍ଟ ଅର୍ଜିତ ଟଙ୍କା ରଖିଥିବା ଗରିବ ଜମାକାରୀ ଏବେ ନିଜ ଜମା ଟଙ୍କା ଫେରି ପାଇବାକୁ ଏ ଅଫିସରୁ ସେ ଅଫିସ ଦୌଡ଼ି ନିରାଶ ହେଉଛନ୍ତି। ଅନ୍ୟପକ୍ଷେ ତଦନ୍ତ ଓ ଆଇନ କାନୁନର ଗୋଳାବାଟ ଦେଇ ନୟାଗଡ଼ ସମବାୟ ବ୍ୟାଙ୍କ କର୍ତ୍ତୃପକ୍ଷ ଗତ 3 ବର୍ଷ ଧରି ପ୍ରାୟ 3,800 ଜଣ ଚାଷୀଙ୍କ 6 କୋଟିରୁ ଉର୍ଦ୍ଧ୍ୱ ଜମା ଟଙ୍କା ଫେରାଉ ନଥିବା ବେଳେ ଏହି ସମବାୟ ମହାଦୁର୍ନୀତିର 2 ବର୍ଷ ପରେ ବି ଏଯାଏ ଏଥିରେ ସମ୍ପୃକ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ଡିପୋଜିଟର ମାନେ ଯେଉଁମାନେ ଟଙ୍କା ଡିପୋଜିଟ୍ ରଖିଥିଲେ ସୋସାଇଟିରେ, ସେମାନଙ୍କ ଟଙ୍କାକୁ ଏମାନେ ସୋସାଇଟି କର୍ତ୍ତୃପକ୍ଷ ବ୍ୟାଙ୍କ କର୍ତ୍ତୃପକ୍ଷ ଦେଉନାହାନ୍ତି, ଡିପୋଜିଟ୍ ଟଙ୍କାକୁ ଫେରୁନାହାନ୍ତି। ଲୋକଙ୍କର ଡବଲ ହେଇକି ଟ୍ରିପଲ ହେବା ଅବସ୍ଥାରେ ଗଲାଣି ଏବଂ ଏହା ଗୋଟେ କ୍ରାଇମ୍ବ୍ରାଞ୍ଚ ତଦନ୍ତ କରାଯାଉ, ଯେହେତୁ ଏଇଟା ଇକୋନୋମିକ୍ ଅଫେନ୍ସ, ଚିଟ୍ଫଣ୍ଡ ଭଳିଆ ଗୋଟେ ସଂସ୍ଥା କେସ୍ ହେଇଛି। ତେଣୁ ଏଥିରେ ସମସ୍ତ ଯେଉଁମାନେ ଟଙ୍କା ନେଇଛି ସେ ବ୍ୟାଙ୍କ କର୍ତ୍ତୃପକ୍ଷ ହୁଅନ୍ତୁ ସୋସାଇଟି କର୍ତ୍ତୃପକ୍ଷ ହୁଅନ୍ତୁ, ଏ କ୍ରାଇମ୍ବ୍ରାଞ୍ଚ ତଦନ୍ତ କରାଯାଉ। ଅଡିଟ୍ ରିପୋର୍ଟ କହୁଛି ଚାଷୀମାନଙ୍କର 6 କୋଟି ଟଙ୍କା ଆତ୍ମସାତ କରାଯାଇଛି, ଯାହାଫଳରେ କି ଚାଷୀମାନେ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବାରମ୍ବାର ତାଙ୍କର ଦାବିକୁ ଉପସ୍ଥାପନ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଜି ସରକାର କ'ଣ ପାଇଁ ନିରବ ରହିଛି, ସେଥିପାଇଁ ଆଜି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଲୋକମାନେ କହିବା ସତ୍ତ୍ୱେ ସେ ମଧ୍ୟ ନିରବ ଅଛନ୍ତି, କେହି ବର୍ତ୍ତମାନ ତାଙ୍କ ଗୁହାରି ଶୁଣୁନାହାନ୍ତି, ନା କଲେକ୍ଟର ଶୁଣୁଛନ୍ତି ନା ପ୍ରଶାସନ ଶୁଣୁଛି। ସେପଟେ ଏପର୍ଯ୍ୟନ୍ତ କାହିଁକି ନିଆଯାଇ ନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଚରାଯିବାରୁ ଏମିତି ଉତ୍ତର ରଖିଥିଲେ ନୟାଗଡ଼ ସମବାୟ ବ୍ୟାଙ୍କ ସମ୍ପାଦକ ସୁଶାନ୍ତ କୁମାର ଖମାରୀ। ବ୍ୟାଙ୍କ ତରଫରୁ ଟଙ୍କା ଫେରସ୍ତ ପାଇଁ ସେମିତି କିଛି ତ ନାହିଁ ପ୍ରୋଭିଜନ, ତ ବର୍ତ୍ତମାନ ଏଗେନ୍ ଆମର RCS ଅଣ୍ଡର ସେକ୍ସନ 65 ଇନକ୍ୱାରି ଚାଲିଛି, ତ ଇନକ୍ୱାରି ଚାଲିଲା ପରେ ଯାହା ତାଙ୍କର ଫାଇଣ୍ଡିଂସ ଆସିବ ବେସିଂ ଅନ୍ ଦାଟ୍ ଆମେ ଯାହା ଇନଷ୍ଟ୍ରକ୍ସନ ଆସିବ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଠଗଡ଼ ଆଉ ଏବେ ନୟାଗଡ଼, ଭାତହାଣ୍ଡିରୁ ଭାତ ଚିପିଲା ପରି ଏଠି ଗୋଟିଏ ପରେ ଗୋଟିଏ ସମବାୟ ସମିତିରେ ହୋଇଥିବା ଘୋଟାଲା ପଛର ଚିତ୍ର ସାମ୍ନାକୁ ଆସୁଛି। ଏଠି ବଡ଼ ପ୍ରଶ୍ନ, ସମବାୟ ମନ୍ତ୍ରୀ କରୁଛନ୍ତି କ'ଣ? ଅଭିଯୋଗ ପରେ ବି କାହିଁକି ନିଆଯାଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ? କାହିଁକି ଏ ପ୍ରସଙ୍ଗରେ ଚୁପ୍ ରହିଛନ୍ତି ସମବାୟ ମନ୍ତ୍ରୀ ରାଜା ସ୍ୱାଇଁ? ଘୋଟାଲା ପଛରେ କାହା ହାତ ରହିଛି ଉତ୍ତର ରଖିବେ କି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।